ଠିକଣାରେ ବ୍ୟାପିଲା ଝାଡ଼ା ବାନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ବ୍ୟବସ୍ଥାରେ ଆସିଲାନି ସୁଧାର। ରାଜ୍ୟ ସରକାରଙ୍କ ବିକାଶକୁ ବଡ଼ ଉପହାସ। ବିକାଶକୁ ଲାଗିଛି ଶକ୍ତ ଚଟକଣା। ବିକାଶର ଡିଣ୍ଡିମ ପିଟି ଚାଲିଥିବା ସରକାରରେ କେମିତି ବିକାଶ ବାଟବଣା ହୋଇଛି, ଅପପୃଷ୍ଟି ଇଲାକା ନଗଡ଼ା ହିଁ ତାର ଉଦାହରଣ। ଯେଉଁ ନଗଡ଼ାକୁ ନେଇ ଦିନେ ଓଡ଼ିଶା ବିଶ୍ୱ ଦରବାରରେ ନିନ୍ଦିତ ହୋଇଥିଲା, ସେଠି ଏବେ ବ୍ୟାପିଛି ଝାଡ଼ା ବାନ୍ତି। ଅଭିଯୋଗ ହେଉଛି ଝାଡ଼ା ବାନ୍ତିରେ ମଧ୍ୟ କିଛି ଲୋକଙ୍କର ଜୀବନ ଗଲାଣି। ଅପପୁଷ୍ଟିର ଇଲାକା ଭାବେ ପରିଚିତ ନଗଡ଼ାରେ ଏଯାଏଁ କିନ୍ତୁ ପଡ଼ିପାରିନି ପ୍ରଶାସନର ପାଦ, ଯାହାକୁ ନେଇ ଘରେ ଘରେ ଏବେ ଝାଡ଼ା ବାନ୍ତି ଓ ଜ୍ୱର। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିପାଳ ଗ୍ରାମ ପଞ୍ଚାୟତର ନଗଡ଼ା ଦିନେ ବିଶ୍ୱ ମାନଚିତ୍ରରେ ଚର୍ଚ୍ଚିତ ହେବାରୁ ରାଜ୍ୟ କେନ୍ଦ୍ର ସରକାର ତପ୍ତର ହୋଇ କୋଟି କୋଟି ଟଙ୍କାର ବିଭିନ୍ନ ଯୋଜନା କଲେ। ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା, ବିଶୁଦ୍ଧ ଜଳ ଓ ବିଦ୍ୟୁତକରଣ ପାଇଁ ଜିଲ୍ଲା ପ୍ରଶାସନ ମାଧ୍ୟମରେ କରାଗଲା। ପ୍ରକୃତରେ ନଗଡ଼ାବାସୀ କୌଣସି ଉପକାର ପାଇଲେ ନାହିଁ, ଆଉ ଯାହାକୁ ନେଇ ଆଜି ବି ସେଠାରେ ବ୍ୟାପିଛି ଝାଡ଼ା ବାନ୍ତି। ସରକାର ସଂଯୋଜନା କଲା, ସେଇଠୁ ଆମେ କିଛି ପାଣି ବି ଗୋଟେ କିଛି ନାହିଁ, ମେଡିସିନ ବି ଠିକ୍ସେ ଦେଉ ପାରିନାହାନ୍ତି। ଏ ଟାଇମ ଦ୍ୱାରା କହିବୁ, ସେଇ ଟାଇମ ଦ୍ୱାରା କ'ଣ ହେଉଛି? ମାନେ ଥଣ୍ଡା ଯୋଉ ଥଣ୍ଡା ପାଣି ପିଇକିରି ଦେହ ଆମର ଦେହ ଖରାପ ହେଉଛି, ଆମେ କ'ଣ କେମିତି ଜାଣିଛି କି? ସାର୍ ଆମର ଛୁଆ ପିଲା ଝାଡ଼ା ବାନ୍ତି ବହୁତ ହେଉଛନ୍ତି, ଜ୍ୱର ବି କେତେ ଜଣ ଗୁଡ଼େ ଆଜି ଶୋଧ କରିବା ହେଉଛି, ଆର କେତେଟା ଲୋକ ମରିଗଲେଣି। ମେଡିକାଲ ସାର୍ ଆସୁନାହାନ୍ତି, ମୋଟେ ଆଉ ବୁଧବାର ବୁଧବାର ଆସୁଛନ୍ତି, ଆଉ ଆସୁନାହାନ୍ତି? ନାଇଁ, ଡାକ୍ତରଖାନା ନାହିଁ? ନାଇଁ, ବର୍ତ୍ତମାନ ନଗଡ଼ା ଯୋଉ ଅସ୍ଥିତି ଅବସ୍ଥା ଯୋଉ ହେଉଛି, ବହୁତ ଅସୁବିଧା କରି ପିଲା ଛୁଆ ରହୁଛନ୍ତି। ଆପଣ ରାସ୍ତା ତ ଯୋଜନା କଲେ, ଯୋଜନାର ସେ ସ୍ୱଚ୍ଛ ପାଇଁ ସରକାର ଗଭର୍ଣ୍ଣମେଣ୍ଟ ଦେଉଛି, କହିଲେ ନା ସରକାର ଆମ ଗଭର୍ଣ୍ଣମେଣ୍ଟ ସୁବିଧା ସବୁ କରିଦେବୁ, କିଛି ସୁବିଧାର ପ୍ରମାଣ କିଛି ପାଉନି। କିଛି ସୁବିଧା ପ୍ରଦମ ନାହିଁ? ନାଇଁ ସାର୍, କିଛି ସୁବିଧା କ'ଣ କେମିତି ପାଇଲେ? ଯୋଉ ଆମର ଯୋଉ ଖାଇବା ପାଇଁ କି ବସିବା ପାଇଁ ଜାଗା କରିବାଟା ନିହାତି ଦେଇଛନ୍ତି, ଆମେ ସେଟା ମନା କରୁ, ବିଜୁ ପକ୍କା ଘର ଦେଇଛନ୍ତି, କିନ୍ତୁ ଖାଇବାଟା ଅସୁବିଧା ହେଇଯାଉଛି। ଗତ କିଛି ଦିନ ଧରି ନଗଡ଼ାରେ ଜ୍ୱର, ଥଣ୍ଡା, କାଶ, ଝାଡ଼ାରେ ଶହ ଶହ ଲୋକ ଆକ୍ରାନ୍ତ। ନଗଡ଼ାରେ ବ୍ୟାପିବାରେ ଲାଗିଛି ଚର୍ମ ରୋଗ, ହେଲେ ଆଦିବାସୀ ଅଧ୍ୟୁଷିତ ଏ ଅଞ୍ଚଳରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି ସ୍ୱାସ୍ଥ୍ୟ ବିଭାଗର ବଡ଼ବାବୁ। ସ୍ୱାସ୍ଥ୍ୟ ସେବା ଅଭାବରୁ ଏବେ ପାଞ୍ଚ ଜଣଙ୍କ ଜୀବନ ଗଲାଣି ବୋଲି ନଗଡ଼ାବାସୀଙ୍କ ଅଭିଯୋଗ। ସୁକିନ୍ଦା ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ନଗଡ଼ାରେ ସମ୍ପୂର୍ଣ୍ଣ ରୂପେ ଅବହେଳା କରାଯାଉଛି, ହେଲେ ଏନେଇ ମୁହଁ ଖୋଲୁନାହାନ୍ତି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ। ଆଠ ଦିନ ନଅ ଦିନ ଜ୍ୱର ହେଇଗଲା, ସେଠୁ କେତେ କଷ୍ଟରେ ଯାଇ ବଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗ ଟିକେ ଆସୁନାହାନ୍ତି, ସେଠି ଗୋଟେ ଚାରିଟା ଆଡକୁ ଜ୍ୱର, ବହୁତ ଲୋକ ଜ୍ୱର ପଡ଼ିଛନ୍ତି। କେତେ ଲୋକ କୋଉଠି କୋଉଠି ଜ୍ୱର ସବୁ? ନଗଡ଼ା, ମୁଜିନଗଡ଼ା, ଫୁଲନଗଡ଼ା, ସମସ୍ତେ ଜ୍ୱର। କଣ ଡାକ୍ତର ଆସୁନାହାନ୍ତି? କେବେ ଆସୁଛନ୍ତି ସବୁ? ମାସରେ ଥରେ ଆସୁଛନ୍ତି, ମାସରେ ଥରେ ଆସୁଛନ୍ତି। ଅପବୃଷ୍ଟିର ଜାଲରେ ନଗଡ଼ା, ବୟସ ତୁଳନାରେ ଉଚ୍ଚତା କମ, ଉଚ୍ଚତା ତୁଳନାରେ ଓଜନ କମ୍ର ପିଲାଙ୍କ ସ୍ଥାନ ପାଲଟିଛି ନଗଡ଼ା। ରକ୍ତହୀନତା ପରି ସଙ୍ଗୀନ ଅଭିଯୋଗ, ହେଲେ ଜିଲ୍ଲା ପ୍ରଶାସନ ପାଖରେ କେମିତି ଖବର ପହଞ୍ଚୁନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁସାରେ ରାଜ୍ୟରେ 10.7 ଲକ୍ଷ ପିଲା ବୟସ ତୁଳନାରେ ଗେଡ଼ା ହୋଇଥିବା ବେଳେ 5.13 ଲକ୍ଷ ପିଲା ଉଚ୍ଚତା ତୁଳନାରେ ଅଧିକ ପତଳା ହୋଇଥାନ୍ତି। ସେହିପରି 10.8 ଲକ୍ଷ ଶିଶୁ ବୟସ ତୁଳନାରେ ବହୁତ କମ୍ ଓଜନର ରହିଛନ୍ତି। ଆଶ୍ଚର୍ଯ୍ୟକର କଥା, ଓଡ଼ିଶାରେ ଥିବା ଗେଡ଼ା ପିଲା ସଂଖ୍ୟା ଉଗାଣ୍ଡା ସହ ସମାନ। ଯଦି ଆଗକୁ ଏଭଳି ଧାରା ଜାରି ରହେ, ତେବେ ରାଜ୍ୟର ଆଗାମୀ ପିଢ଼ି ନିର୍ବୁଦ୍ଧିଆ ଓ ନିର୍ବଳିଆ ହେବାର ଆଶଙ୍କା ଦେଖାଦେଇଛି। ତେବେ ଏହି ନଗଡ଼ାବାସୀଙ୍କ ପାଇଁ କେବେ ସରକାରଙ୍କ ସୁଦୃଷ୍ଟି ପଡ଼ିବ? ନଗଡ଼ାଠାରେ ସ୍ୱାସ୍ଥ୍ୟ କେନ୍ଦ୍ର, 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା କେବେ ମିଳିବ? କେବେ ମିଳିବ ପାନୀୟ ଜଳ ଓ ଗମନାଗମନ ସୁବିଧା, ତାହା ଦେଖିବାକୁ ବାକି ରହିଲା। ନଗଡ଼ାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।